ଲଗାତାର ସାତ ଦିନ ଖାଆନ୍ତୁ ଡାଳିମ୍ବ, ପରେ ଦେଖନ୍ତୁ ଯେ ମୂଳରୁ ଭଲ ହୋଇଯାଇଥାଏ ଏହିସବୁ ବଡ଼ ବଡ଼ ରୋଗ। ତେବେ ଚାଲନ୍ତୁ ଜାଣିନେବା କ'ଣ ସବୁ ସେ ବଡ଼ ବଡ଼ ରୋଗ ରହିଛି ଯାହାକି ସାତ ଦିନ ଡାଳିମ୍ବ ଖାଇବା ଦ୍ୱାରା ଭଲ ହୋଇଯାଉଛି। ତେବେ ଚାଲନ୍ତୁ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓଟିକୁ ଦେଖିବେ ଏବଂ ଲାଇକ୍ କରିବେ, ଚ୍ୟାନେଲକୁ ନିଶ୍ଚିତ ଭାବରେ କରିନେବେ। ଡାଳିମ୍ବ ଆମ ଶରୀର ପାଇଁ ବହୁତ ଲାଭଦାୟକ ଅଟେ। ଏଥିରୁ ବହୁତ ମାତ୍ରାରେ ଫାଇବର, ଭିଟାମିନ୍ ସି, ଭିଟାମିନ୍ ଏ, ଭିଟାମିନ୍ କେ, ଫଲିକ୍ ଏସିଡ୍ ଏବଂ ଆଣ୍ଟିଅକ୍ସିଡେଣ୍ଟ ମିଳିଥାଏ। ଡାଳିମ୍ବ ସ୍ୱାସ୍ଥ୍ୟ ସହିତ ସୁନ୍ଦରତା ପାଇଁ ମଧ୍ୟ ବହୁତ ଉପକାରୀ ବା ଦରକାରୀ ଅଟେ। ଡାକ୍ତରମାନଙ୍କ ଅନୁସାରେ ସବୁଦିନ ଡାଳିମ୍ବ ଖାଇବା ଦ୍ୱାରା ଆମ ଶରୀରର 100ଟି ରୋଗ ଭଲ ହୋଇଯାଏ। ଯଦି ଆପଣ ଲଗାତାର ଭାବେ 2 ଦିନ ପର୍ଯ୍ୟନ୍ତ ଡାଳିମ୍ବର ଜୁସ୍ ପିଅନ୍ତି ତେବେ ଆପଣଙ୍କୁ କେଉଁ ଫାଇଦା ହୋଇଥାଏ ସେ ବିଷୟରେ ଆମେ ଆଜି କହିବୁ। ଯଦି ଆପଣଙ୍କ ଓଜନ ଦରକାରୀ ଠାରୁ ଅଧିକ ହୋଇଥାଏ ତେବେ ଆପଣଙ୍କ ଶରୀର ଓଜନ କମାଇ ଦେଇଥାଏ। ମୋଟା ଲୋକଙ୍କ ପାଇଁ ଶରୀର ଚର୍ବି ଅଣ୍ଟା ପାଖରେ ଜମା ହୋଇଥାଏ, ତେଣୁ ଡାଳିମ୍ବ ଖାଇବା ଦ୍ୱାରା ଏହା କମ୍ ହୋଇଥାଏ। ଯଦି ଆପଣଙ୍କ ମଧୁମେହ ରୋଗ ଅଛି ତେବେ ଆପଣଙ୍କ ପାଇଁ ଏହା ବହୁତ ଭଲ ଔଷଧ ହୋଇଥାଏ। ଡାଳିମ୍ବର ଜୁସ୍ରେ ଫ୍ରକ୍ଟୋଜ୍ ଥାଏ ଯାହାଦ୍ୱାରା ରକ୍ତରେ ସୁଗର ପରିମାଣ ବଢ଼ିନଥାଏ। ଡାଳିମ୍ବ ଖାଇବା ଦ୍ୱାରା ଆପଣଙ୍କ ରକ୍ତ ସଞ୍ଚାଳନ ଠିକ୍ ଭାବେ ହୋଇଥାଏ, ଯେଉଁଥିରେ ହୃଦଘାତ ହେବାର ସମ୍ଭାବନା ବହୁତ କମ୍ ଥାଏ। ଏହା ଆପଣଙ୍କର କୋଲେଷ୍ଟ୍ରଲ୍ କମାଇବା ସହିତ ଆପଣଙ୍କ ହଜମ ପ୍ରକ୍ରିୟାକୁ ମଧ୍ୟ ଠିକ୍ ଭାବେ ସଞ୍ଚାଳନ କରିଥାଏ। ପ୍ରତ୍ୟେକଦିନ ଡାଳିମ୍ବ ସେବନ ଆପଣଙ୍କ ଶରୀରର ସବୁ ବିଷାକ୍ତ ପଦାର୍ଥକୁ ବାହାର ମଧ୍ୟ କରିଦେଇଥାଏ, ଯେଉଁଥିରେ କ୍ୟାନ୍ସର ଭଳି ବଡ଼ ବଡ଼ ରୋଗ ମଧ୍ୟ ହୋଇନଥାଏ। ଡାଳିମ୍ବରେ ଥିବା ଆଣ୍ଟିଅକ୍ସିଡେଣ୍ଟ ତତ୍ତ୍ୱ ଶରୀରର ସସ୍କ୍ରିନ୍କୁ ମଧ୍ୟ ବାହାର କରିଦେଇଥାଏ। ଏହା ସ୍ତନ କର୍କଟ ପାଇଁ ବହୁତ ଲାଭଦାୟକ ହୋଇଥାଏ। ସବୁଦିନ ଡାଳିମ୍ବ ସେବନରେ ହାଡ଼ ଓ ଗଣ୍ଠିକୁ ମଜବୁତ ମଧ୍ୟ ରଖିଥାଏ। ଡାଳିମ୍ବ ଶରୀରର କଟଲେଜ୍କୁ ବାହାର କରିଦେଇଥାଏ ବା ସହାୟକ ହୋଇଥାଏ। ଆପଣଙ୍କ ଶରୀରର ସୁନ୍ଦରତା ମଧ୍ୟ ବଢ଼ିଥାଏ। ଡାଳିମ୍ବର ଚୋପାକୁ ଶୁଖାଇ ମୁହଁରେ ଘଷିବା ଦ୍ୱାରା ମୁହଁର କଳା ଓ ଧଳା ଦାଗ ମଧ୍ୟ ପଳାଇଯାଇଥାଏ। ଡାଳିମ୍ବରେ ମିନେରାଲ ସହିତ ଫ୍ଲୋରିକ୍ ଏସିଡ୍ ରହିଥାଏ। ଏହା ମା ପେଟରେ ବଢ଼ୁଥିବା ଶିଶୁ ପାଇଁ ମଧ୍ୟ ବହୁତ ଲାଭଦାୟକ ଅଟେ। ଏଥିରେ ଥିବା ପୋଟାସିୟମ ମହିଳାମାନଙ୍କ ପାଦରେ ଥିବା ଦରଜକୁ ଆରାମ କରିଦେଇଥାଏ। ଏହା ସମୟ ଆଗରୁ ହୋଇଥିବା ପ୍ରସବକୁ ମଧ୍ୟ ରୋକିଥାଏ। ଆଶା କରୁଛୁ ଆମର ଏହି ଟିପ୍ଟି ଆପଣମାନଙ୍କୁ ବହୁତ ଭାବରେ ଭଲ ଲାଗିଛି। ଯଦି ଭଲ ଲାଗିଛି ଆମ ଚ୍ୟାନେଲକୁ ସବସ୍କ୍ରାଇବ ଏବଂ ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ଅନ୍ୟମାନଙ୍କୁ ସେୟାର କରି ମଧ୍ୟ ଏହି ବିଷୟରେ ଅବଗତ କରାଇବେ। ତେବେ ରହୁଛୁ, ନମସ୍କାର।